ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି ଏକ ସୁନ୍ଦର କଥା, ଯେଉଁଟାକି ନୀତିଦିନିଆ କଥା, ଆପଣମାନେ ଶୁଣନ୍ତୁ। ସୁଖାନ୍ତେ ରୋଦନ୍ତି ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତା, ମାନନ୍ତେ କୋଳଟା ନାରୀ, ବୁଳାନ୍ତେ ବ୍ରାହ୍ମଣା ରିପୁ। ଆର ଅର୍ଥ ହେଉଛି, ଗୁହାଳରେ ଯଦି ଗୋମାତା କ୍ରନ୍ଦନ କରେ, ସେ ଗୃହସ୍ଥର ସୁଖ ଶୀଘ୍ର ନଷ୍ଟ ହୋଇଯାଏ। ପୁତ୍ର ଯଦି ସୁପଣ୍ଡିତ ପିତୃମାତୃଭକ୍ତ ହୁଏ, ତେବେ ପିତାର ଦୁଃଖ ଦୂର ହୋଇଯାଏ। ଯଦି ଜଣେ ସ୍ତ୍ରୀ ଚରିତ୍ରହୀନା ହୁଏ, ସ୍ତ୍ରୀର ଏବଂ ସ୍ୱାମୀର ସମସ୍ତ ମାନ ସମ୍ମାନ ନଷ୍ଟ ହୋଇଯାଏ। ଯଦି କେହି ଗର୍ବ ଅହଙ୍କାରର ବିନା ଦୋଷରେ ବ୍ରାହ୍ମଣକୁ ଦୋଷ ଦିଏ ବା ବ୍ରାହ୍ମଣ ସହିତ ଶତ୍ରୁତା କରେ, ତେବେ ତା'ର ବଂଶ ନାଶ ହୋଇଯାଏ, ତା କୁଳ ଧ୍ୱଂସ ହୋଇଯାଏ। କିନ୍ତୁ ଆଜିକାଲି ପୁଅ ବିଖ୍ୟାତ କାଶୀ ପଣ୍ଡିତ ଘରେ 80 ବର୍ଷର ବିଧବା ମାଆକୁ ଛାଡ଼ି ସ୍ତ୍ରୀ ସହିତ ବାହାରେ ଘର ଭଡ଼ା ନେଇକି ରହୁଛନ୍ତି। ଏଇ ବୟସରେ ବି ମାଆଟି ରୋଷେଇ କରି ହାତରେ ରାନ୍ଧି କରି ଖାଉଛି। ଧନ୍ୟ ସେ ପୁଅ, ଧନ୍ୟ କହିବ ତା'ର ପଣ୍ଡିତ ପଣିଆକୁ। ପୁଅ ଏଣେ ଲୋକମାନଙ୍କୁ ପ୍ରବଚନ ଦେଉଛି ଯେ ପିତାମାତାଙ୍କୁ କେବେ ହତାଧାର କରିବ ନାହିଁ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।